हेलो भोसड़ी हॉल पे जो भी हो, तुम्हारा माँ का भोसड़ा मादा चोद एक पैर को मार के दिखाओ, तुम्हारे गांड में दम है तो भोसड़ी की। घेरी की मारता है बे। घेरी की मारी गई। कौन है? गेरी गेरी के मारे की ट्रोल करिए। मारियो तो एक कितने बोले ले बेटा? बोला गोले भी मिनिमम 40 भଳିଆ ଗଲେ ଅଧା वो ସର୍ବର 40 ହେଇଗଲେ। मिनिमम। କେତେ ଦେଖୁନୁ, ମିନିମମ 40 ପରେ ଗଲେ। 43 अनफॉलो करते 46 अनफॉलो करते बोला। 47 ଆମ ଗୋଟେ କତିରେ ସ୍କ୍ୱାଡ୍ ଆଇଛି। ଓହ୍ଲେଇଛନ୍ତି ଗୋଟେ ସ୍କ୍ୱାଡ ଆଇଛି। भाई मत बोल। ବେତାଳ ହେଇଗଲା ବେ। ତମର ଏ ସ୍କ୍ୱାଡ୍ ଭାଇ ମରିବ ସାରା ଲାଗିଲା। ପଳେଇ ଉଡି ପଳେଇ ଉଡି ପଳେଇ ମୁଁ ଯାଉ ପଳେଇ पड़े ପଳେଇ पड़े। ଉଡି ଯା। ବ୍ୟାକ୍ ଯିବ ଦେଖ ନା ବ୍ୟାକ୍। ତମେ କା ତଳକୁ ଆସ। ତା ଗୋଟେ ପଛକୁ କହିଲା। लोड चला भाई। हम 3 जण ଏଜେଣ୍ଟ ଠିକ ଥାଉ। ଦେଖ ନକର। गोटे नॉक है इधर। आगे खतरा है। ମୁଁ ତା ପାଖକୁ ଯାଉଛି ହେଲା। ଆଜ୍ଞା ମୁଁ ଏ ଆଗରେ ପାଖକୁ ଯାଉଛି। କୋଉଠି ମାର। ଦିଜଣ ତୁ ଟିକେ ଆମ ଆଡେ ରହ, ଟିକେ ତୁ ଟିକେ ଆମ ଆଡେ। ଗୋଟେ ନକ୍ ପଡିଲା। ଗୋଟେ ତା ଜଣ ଗୋଟେ ଅଛି କୋଉଠି ଯାଇଛି। ଟିମେଟ ଆଉ ଗୋଟେ ଅଛି। ତା ଟିମେଟ ଗୋଟେ କୋଉଠି ଯାଇଛି। ଯୋଉଟା ବୁଲେଇଲା ସେଇଟା କୋଉଠି ଯାଇଛି। କାମ କରି ବସିବ ଦେଖ। ତ ଦେଖ ଦେଲ। ବାଦଲ ଏଇଟା ଲୁଟ ଏଇଟା ବୁଝ। आगे खतरा है। ନା ଯୋଉ ଲୁଟ ଅଛି। ଲ୍ୟାଗ ହେଲା ଜୋର। ଦେଖିଲା ରୁହ ନା। ଜୋର ଲ୍ୟାଗ ହେଲା ଜୋର ଲ୍ୟାଗ ହେଲା। ଦେଖିଲା ରୁହ ନା ଫିନିଶ କର। ଏଇଠି ଗୋଟେ ନକ୍। आगे ନାଇସ୍। ଗାଡି ହେଲା ପଛରୁ। ମୁଁ ହିଲିଂ କରୁଛି। ଏଇଠି ଉପରେ ଗୋଟେ आगे ଅଛି। खतरा है। ନାଇସ୍। କୋଉଠି ଚଢ ଗୋଟେ। ସେଇ ଦାସିଆଟା। କୋଉଠି ଅଛି? ଦାସିଆଟା ଇଆଡେ ଗଲା ପାହାଡକୁ। ମାରିଦେଲ ବାଦଲ। ହଁ କୋଉ ଦାସିଆଟା କୋଉଟା ହେଲା। ପାହାଡ ଉପରେ। ପାହାଡ ଉପରୁ ରହିଲା। ଫୁଲ ଡ୍ୟାମେଜ ହେଇଛି କିନ୍ତୁ। ଦେଖିକି ଯା ବାଦଲ। ଏବେ ଅଟୋ ହିଲ ଗଲା। କୋଉଠି ନକ? କୋଉଠି? ସେଇଠି ଗଛ। କୁଆଡେ ଗଲା। हाँ उड़ी पर ना। મારા પાસે આવી જાઓ. गाड़ी आइला गाड़ी गाड़ी आइला। गाड़ी મને गाड़ी। દવાઓ જોઈએ છે. ମୋବାଇଲ ତ ବରା ମାରୁଛି। ଖାଇଛି। ମୋବାଇଲ ଦେଖାଉଛି ମାରୁଛି। ବରା ଖାଇଛି। କିଛି ନାହିଁ ମାର। वन एचपी एटी। आगे खतरा है। ଆଉ ଗୋଟେ ଗାଡି ଆଇଲା। नौ कला रिवाइव दियो। रंजित मत बोल। ओले ले। ଓହ୍ଲେଇଲା। बोले ना भाई। रंजित मार। भाई मारो। भाई मरो ना। ठीक टाइम एकाटिया पछियो ना। अबे ताको दी से पड़ेगा। डाकुनो रिकॉल सजो ना। एबा रिकॉल होला ए आसुन एनिमी जोरे बड़ उड़ी
ମତେ ଦେଖାଉନି ଏଇଠି ଏଇଠି ଅଛି आगे ମୁଁ ଯାଉଛି ହେଲା ବରା ଖାଇଛି ଏ ସରେ ମଲି କରିଛି ଏ ମଲି ପଇଲା ବାଦଲ ଉଡିକି ପଳେଇଲା ଉଡିକି ଗଲା କୋଉଠି କି Awesome. ଖାଇଥିଲା କାହାକୁ ନାହିଁ ଲୋ ଗାଡିଟା ଆଣିକି ଗଲା ଆମ ଗାଡି ଆମ ଗାଡି ପଡି ଯାଇଛି ଦାସିଆ ନେଇକି ଯା ଏଇଠି ଗୋଟେ ଦାସିଆ ନେଇକି आगे ଯା खतरा है ବସ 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 ଏନି ଅଛନ୍ତି ବି ଧଡ ହେଲ୍ଥ ମାରେ ତାର ଏନି ବି ଅଛି ଧଡ ଏନି ଅଛି ତାକୁ ଛାଡି ସେ ବଗି ନେଇକି ଆସିବ ତାକୁ ଛାଡି ସେ ବଗି ନେଇକି ଆସିବ ହଉ ଚାଲ Watch ଏନି out. ବି ମାର ଦେବା ଆମକୁ ତୁ ଚାଲ ଓପନ ଥିଲେ ମାର ଦେବା ଆମକୁ ଦେଖିଲା ମାରେ ନା ଆମକୁ ଟିକେ ଲେଟ୍ କରୁଛୁ କିଛି ନାହିଁ ଚାଲ ଆଉ ପାଇବନି କଲ ଆସିଛି ଗାଡି ଚେଞ୍ଜ କର କଲ୍ ଟା ଉଠେଇ ଦଉନ ଏଇଠି ବରା Watch ନିମତି ଉଠେଇଲେ କଥା ହେଇବନି ଗୁଡା ଗାଡି ଦେ ମତେ ନିଅରେ ଆଇ ବସ ବସ ଓଲୋନ ଗାଡିରୁ ଶୁଣୁ ପଛ ବାଲା ଆସିବେ ତାକୁ ୱେଟ୍ କରି ମାରିଆ ନା କଣ କହୁଛୁ ପୁରା ପସ୍ତାନା ସେ ପୁରା ଯାହା ପଡ ଏଇଠି ଦି ତିନିଟା ଆନିମଲ ଏଇଗୁଡା ବେ ଏଇଠି ର ଏପଟେ ବି ଗୋଟେ ଅଛି ଆଉ ଗୋଟେ ନାହିଁ ସେଇଗୁରା ଆଉ ଗୋଟେ ଦୌଡୁଛି ଆଉରି ଯା Marked an airdrop. ମୁଁ ଯାଉଛି ଶୋଇ ପଇଲା ଗୋଟେ ଗୁଲ ଅଛି ହଁ ମାତେ Awesome. ଆଉ ଗୋଟେ ଚାଲ ଗାଡି ଆଣ ବାଦଲ ଗାଡି को दिखे ଜୋନ୍ ରେ ଅଛନ୍ତି ହେଲା ଶୁଣୁ ଜୋନ୍ ରେ ତ ଅଛନ୍ତି ଆଉ ଟିକେ ଡାଉନ ହାଲକା ଡାଉନ ଚାଲ ପୁରା ପଚାନା ହାଲକା ଡାଉନ ଚାଲ ଏନିମିତି ଗୋଟେ ରିଚ ରେ ଥିବେ यार राइट आगरे न्यूज़ हां एट रख ग्रेनेड मारी उमर कौन तो माइलु ए उड़ीला उड़ी के आछि ऊपर को जाओ मारो ना हां मार दे रे को गोली मार जाई को गोली मार अबे से मार दे आता ना तो आगोनी सोल आता ना बॉस आए ना रो से गार्डियन आ पछि मार दो आ मार आ जोनी गोली तो पड़ो ପଳେଇଲା ଉଡିକି ପଳେଇଲା मार Good तू luck, भी नहीं mates. फिनिश कर वाला Victory belongs to us.